କାନେ ବେଳେରା ପୁପିକିନା ହେଇକା ଚିଚିମ୍ପିଲା ସେଠି ମୁଁ ତାକୁ ସାପ ସେଠି ଚାଲି ବୋଲି ଉଠିବ 3 ବୋଲି ଉଠିବ ଉଠୁଛି 8 ପଡ଼ିଲେ ଉଠିବନି କ'ଣ ଉଠିବନି? ତ ଓ ଲୁଡୁ ହଁ ଛାପ ଛିଟିଲେ ହଳେ ରହୁଛନ୍ତି ହଁ ତା ଯୋଉ ଛାପ ପକେଇ ଅଛି ତାପରେ ତାଙ୍କ ପାଇଁ ମୁଁ ଛାପ ମୋ ପାଖକୁ ଗଲି ମୁଁ ଚାଲି ହେଲା ଛାପ ମୋ ପାଖକୁ ଗଲା ବେଳୁ ମୁଁ ହାଲି ଲମ୍ବା ଛାପ ଥିଲୁ ପାନିକୁ ଥିଲୁ ଯାହାକି ମୁଁ ସେଠି ମୁଁ କାନ୍ଦୁ ଲାଗିକି ମୋବାଇଲ ଦଉଛି ହଉ ଦେଖିବା କାଲି ତାହେଲେ ଆଉ ହେଲା।